ଆଜି ଆମ ଗୃହ ବିଭାଗର ଯେଉଁ ଅଗ୍ନିଶମ ବିଭାଗ ଅଛି, ଏ ବିଭାଗ ପକ୍ଷରୁ 911ଟି ଅଗ୍ନିଯୋଦ୍ଧା ପଦବୀକୁ ପୂରଣ କରାଯାଇଛି। ସେମାନେ ଆଜି ଗତ 9 ମାସ ଧରି ପ୍ରଶିକ୍ଷଣ ନେଉଥିଲେ ଏବଂ ସୁଦକ୍ଷ ଅଗ୍ନିଯୋଦ୍ଧା ଭାବେ ସଫଳତାର ସହିତ ତାଙ୍କର ପ୍ରଶିକ୍ଷଣ ସମାପ୍ତ ହୋଇଛି ଏବଂ ଆଜି ସେମାନେ ଇଏ ଶପଥ ପାଠ ଉତ୍ସବରେ ଶପଥ ପାଠ ନେଲା ପରେ ଆଜି ସେମାନେ ତାଙ୍କର କାମ ବା ତାଙ୍କର କର୍ମ ଆଜି ଆରମ୍ଭ କରିବା ପାଇଁ ଯାଉଛନ୍ତି। ବିଶେଷ କରିକିରି ଏ ବିଭାଗକୁ ଆମେ ଅତ୍ୟଧିକ ଭାବରେ ଗୁରୁତ୍ୱ ପ୍ରଦାନ କରୁଛୁ ଏବଂ ଏ ବିଭାଗର ମଧ୍ୟ ସମସ୍ତ ପଦପଦବୀକୁ ପୂରଣ କରିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଆଉ ମାତ୍ର 300 ପଦବୀ ଭେକେନ୍ସି ଅଛି, ତାକୁ ମଧ୍ୟ ଆସନ୍ତା ଡିସେମ୍ବର ମାସ ଶେଷ ସୁଦ୍ଧା ଆମେ ନିଶ୍ଚିତ ଭାବରେ ତାକୁ ମଧ୍ୟ ଆମେ ପୂରଣ କରିବା ପାଇଁ ଯାଉଛୁ। ବିଶେଷ କରିକିରି ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ କିଭଳି ଭାବରେ ଆମେ ଭଲ କାମ କରିବୁ, ଲୋକଙ୍କୁ ଉଦ୍ଧାର କରିବୁ, ସୁରକ୍ଷାର ସହିତ ଜୀବନ ରକ୍ଷା କରିବୁ, ୟାକୁ ଆଧାର କରିକରି ଓଡ଼ିଶା ଏ କ୍ଷେତ୍ରରେ ତାର ପାରଦର୍ଶିତା ଆଉ ପ୍ରତିଷ୍ଠା ଆଜି ଲାଭ କରିପାରିଛି। ଏପରିକି ଆମେ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଆମ ଓଡ଼ିଶା ସ୍ୱତନ୍ତ୍ରତା ଲାଭ କରିଛି ଏବଂ ସୁନାମ ଅର୍ଜନ ମଧ୍ୟ କରିପାରିଛି। ଆଉ ବିଶେଷ କରିକି ଇଏ ଅଗ୍ନି ଯୋଦ୍ଧା ମାନେ ବିଶେଷ କରିକିରି ଆମ ସମସ୍ତଙ୍କର ସେମାନେ ପ୍ରଥମ ବା ଫାଷ୍ଟ ରେସ୍ପଣ୍ଡର ହିସାବରେ ସେମାନେ ଆଜି ସର୍ବପ୍ରଥମେ ସହାୟତା ପ୍ରଦାନ କରିଥାନ୍ତି ଏବଂ ସମୟକ୍ରମେ ସେମାନଙ୍କୁ ଯେଭଳି ଭାବରେ ଆଜି ପ୍ରଶିକ୍ଷଣ ଦିଆଯାଉଛି ଆଉ ପରିବର୍ତ୍ତନଶୀଳ ଏ ଯୁଗରେ ଯେଭଳି ଭାବରେ ପ୍ରଶିକ୍ଷଣ ଦିଆଯାଉଛି, କାଲି ଅଲଗା ପ୍ରଶିକ୍ଷଣ ଆବଶ୍ୟକତା ଆହୁରି ପଡ଼ିପାରେ। ସେ ଦୃଷ୍ଟିକୋଣରୁ ସେ ପରିସ୍ଥିତିକୁ ଏବଂ ସେ ସମୟକୁ ଦେଖିକିରି ଅଗ୍ନିଯୋଦ୍ଧାମାନଙ୍କର ତାଙ୍କର ପ୍ରଶିକ୍ଷଣରେ କିଭଳି ଭାବରେ ମାନ ବୃଦ୍ଧି ହୋଇପାରିବ, ସେମାନେ ଅଧିକ ଦକ୍ଷତାର ସହିତ ଏହାକୁ ସମ୍ପାଦନ କରିପାରିବେ, ଆଉ ସେଥିପାଇଁ ଆମେ ଆମ ଏଇ ଓଡ଼ିଶାରେ ମଧ୍ୟ ଆମେ ବିଶ୍ୱସ୍ତରୀୟ ସିମୁଲେଟର ପ୍ରତିଷ୍ଠା କରିବା ପାଇଁ ଯାଉଛୁ। ଏହି ସିମୁଲେଟର ମାଧ୍ୟମରେ ଆମେ ଆମର ଅଗ୍ନିଯୋଦ୍ଧାମାନେ ସେମାନେ ଅତ୍ୟାଧୁନିକ ପ୍ରଶିକ୍ଷଣ ଏବଂ କଠିନ ପରିସ୍ଥିତି ଭିତରେ ମଧ୍ୟ ସେମାନେ କାମ କରିପାରିବେ। ଆଉ ସେଥିପାଇଁ ଅଭ୍ୟାସ କରିବା ପାଇଁ ଇଏ କାର୍ଯ୍ୟକ୍ରମ କରାଯିବା ପାଇଁ ଆମେ ତାକୁ ଇଏ ସିମୁଲେଟର ପ୍ରତିଷ୍ଠା ଆମେ କରିବା ପାଇଁ ଯାଉଛୁ। ତାହା ସହିତ ମଧ୍ୟ ଆମର ଯେଉଁ କୋଣାର୍କ ଅଛି, କୋଣାର୍କ ପାଖରେ ଯେଉଁ ରାମଚଣ୍ଡୀ ଅଛି, ସେଠାରେ ଜଳ ଦକ୍ଷତା ଓ ପ୍ରଶିକ୍ଷଣ କେନ୍ଦ୍ର ମଧ୍ୟ ଗୋଟେ ନିର୍ମାଣ କରାଯାଉଛି। ଏହା ପ୍ରାୟତଃ ନିର୍ମାଣ କାର୍ଯ୍ୟ ସରି ଆସିଲାଣି, ତାକୁ ଖୁବ୍ ଶୀଘ୍ର ଉଦ୍ଘାଟନ କରାଯିବ। ତା ସହିତ ସେଇ ରାମଚଣ୍ଡୀଠାରେ ମଧ୍ୟ ଆଉ ଏକ ଆମର ବିଶ୍ୱସ୍ତରୀୟ ସ୍କୁବା ଡାଇଭିଂ ପ୍ରଶିକ୍ଷଣ ମଧ୍ୟ ପ୍ରତିଷ୍ଠା କରାଯାଉଛି। ଏଗୁଡ଼ିକ କରିବା ଦ୍ୱାରା ଆମେ ଆମର ଯେଉଁ ଦକ୍ଷତା ଏବଂ ଯେଉଁ ଆମେ ସୁନାମ ପାଇଛନ୍ତି, ଏହା କରିବା ଦ୍ୱାରା ଆମେ କେବଳ ଭାରତବର୍ଷରେ ନୁହଁ ବା ଜାତୀୟ ସ୍ତରରେ ନୁହଁ, ସାରା ବିଶ୍ୱ ସ୍ତରରେ ମଧ୍ୟ ଆମର ଏ ଅଗ୍ନିଶମ ବାହିନୀର ଯେଉଁ ଅଗ୍ନି ଯୋଦ୍ଧାମାନେ, ଯେଉଁମାନଙ୍କୁ ଆମେ ଶକ୍ତିଶାଳୀ କରୁଛୁ, ସେମାନେ ପ୍ରଶିକ୍ଷଣ ନେଇପାରିବେ ଏବଂ ଯେକୌଣସି କଠିନ କାମକୁ ସହଜରେ ସମ୍ପାଦନ କରିପାରିବେ। ଆଉ ସେଥିପାଇଁ ଆମେ ସେମାନଙ୍କୁ ସମୟ ସମୟରେ ମଧ୍ୟ ଆହୁରି ଅଧିକ ପ୍ରଶିକ୍ଷଣ ଦେବା ପାଇଁ ମଧ୍ୟ ଆମ ବିଭାଗ ତରଫରୁ ନିଷ୍ପତ୍ତିମାନ ନିଆଯାଉଛି। ବିଶେଷ କରିକି କେନ୍ଦ୍ରରେ ପ୍ରତିଷ୍ଠିତ ଥିବା ଏନ୍ଡିଆର୍ଏଫ୍, ତାଙ୍କର ସହିତ ମଧ୍ୟ ଆମର ଏ ଅଗ୍ନିଯୋଦ୍ଧାମାନେ କିଭଳି ଭାବରେ ଆହୁରି ଅଧିକ ଶକ୍ତିଶାଳୀ ହେବେ, ଆହୁରି ବଡ଼ ଧରଣର ସେମାନେ ଟ୍ରେନିଂ ନେଇପାରିବେ, ପ୍ରଶିକ୍ଷଣ ନେଇପାରିବେ, ସେଥିପାଇଁ ମଧ୍ୟ ମିଳିତ ଭାବରେ ଏକ ପ୍ରୟାସ, ମିଳିତ ପ୍ରୟାସରେ ଗୋଟିଏ କାର୍ଯ୍ୟକ୍ରମ ମଧ୍ୟ ଆସନ୍ତା ସେପ୍ଟେମ୍ବର ମାସରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଏବଂ ସେଥିରେ ଏମାନେ ଆହୁରି ଅଧିକ ପ୍ରଶିକ୍ଷଣ ପାଇ ଅଧିକ ଦକ୍ଷତା ନିଭେଇ ପାରିବେ। ବିଶେଷ କରିକି ଇଏ ଗୃହ ବିଭାଗର ଇଏ ଅଗ୍ନିସେବା ତରଫରୁ, ବିଭାଗ ତରଫରୁ ଯେଭଳି ଭାବରେ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଉଛି, ଶକ୍ତିଶାଳୀ କରାଯାଉଛି, ବିଶେଷ କରିକିରି ଆପଣଙ୍କର କେବଳ ନିଆଁ। ଲାଗିଲେ ନିଆଁ ଲିଭାଯିବ। କେବଳ ଏତିକି ନୁହଁ, ଆଜିକାଲି ଅନେକ ସମୟରେ ବାତ୍ୟା, ବନ୍ୟା ଏବଂ ସେଇଭଳି ଭାବରେ ପ୍ରାକୃତିକ ଏଭଳି ବିପର୍ଯ୍ୟୟ ଆସୁଛି, ସେଥିରେ ମଧ୍ୟ ସେମାନଙ୍କୁ ଆଧୁନିକତାର ସହିତ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇ ସେମାନେ କିଭଳି ଭାବରେ ତାର କମ୍ ସମୟ ଭିତରେ, ହାରାହାରି ସମୟ ଭିତରେ ଉପସ୍ଥିତ ରହିକି ଉଦ୍ଧାର କାର୍ଯ୍ୟ କରିପାରିବେ, ଲୋକଙ୍କର ଜୀବନକୁ ରକ୍ଷା କରିପାରିବେ, ଇଏ ପ୍ରକାରର ବ୍ୟାପକ ଭାବରେ କାର୍ଯ୍ୟକ୍ରମ ମଧ୍ୟ ଆମେ ନେଉଛୁ। ମୁଁ ଆଶା କରିବି, ନିଶ୍ଚିତ ଭାବରେ ଆମ ଓଡ଼ିଶାର ଏବଂ ବିଶେଷ କରିକିରି ଆମ ସରକାର ଆସିଲା ପରେ ଯେଭଳି ଭାବରେ ଆମେ ପଦକ୍ଷେପ ନେଉଛୁ, ଇଏ ମାତ୍ର ମୁଁ ବା ଆମ ସରକାର ଆସିଲା ପରେ ମୁଁ ସେମାନଙ୍କୁ ନିଯୁକ୍ତି ମେଳାରେ ମଧ୍ୟ ଆମେ ନିଯୁକ୍ତି ଦେଇଥିଲୁ ଏବଂ 9 ମାସ ଭିତରେ ଆଜି ଏମାନେ ଛିଡ଼ା ହୋଇଗଲେ ଆମ ସାମ୍ନାରେ। ଆଜି ସେମାନେ କାମ କରିବା ପାଇଁ ଫିଲ୍ଡରେ ଆଜି ବାହାରି ଯାଇଛନ୍ତି। ଏଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ବିଭାଗର ଯେଉଁ ବି ସମସ୍ୟା ଅଛି, ତାକୁ ସମାଧାନ କରିବା ସହିତ ସେମାନଙ୍କୁ ଯେଉଁ ଚ୍ୟାଲେଞ୍ଜ ଗୁଡ଼ିକ ଆସିବ ଆମ ଲୋକମାନଙ୍କର, ତାକୁ ମୁକାବିଲା କରିବା ପାଇଁ ଏମାନେ ଆହୁରି ଅଧିକ ଶକ୍ତି ଜୁଟେଇବେ। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ସେମାନେ ଶକ୍ତିଶାଳୀ ହୁଅନ୍ତୁ ଏବଂ ଆମ ଓଡ଼ିଶାର ବିପଦରେ ପଡ଼ିଥିବା ଲୋକମାନଙ୍କୁ ଯଥା ସମୟରେ ଉଦ୍ଧାର କରନ୍ତୁ। ଧନ୍ୟବାଦ।